ବିପଦରେ ବଡ଼ ଦେଉଳ। ନାଟ ମଣ୍ଡପରେ ସୃଷ୍ଟି ହେଲା ବିରାଟ ଫାଟ। ଐତିହ୍ୟକୁ ବିପଦରେ ପକାଉଛନ୍ତି ରାଜ୍ୟ ସରକାର। ବେଆଇନ ଖନନ ବନ୍ଦ ପାଇଁ ଜୋର ଧରିଲା ଦାବି। ଐତିହ୍ୟକୁ ବିପଦରେ ପକାଇ ରାଜ୍ୟ ସରକାର ନିର୍ମାଣ କରୁଛନ୍ତି ଐତିହ୍ୟ କରିଡର, ଯାହାକି ଶ୍ରୀମନ୍ଦିର ଭିତ୍ତିଭୂମିକୁ ଦୁର୍ବଳ କରିବା ସହ ବିପଦକୁ ଡାକି ଆଣୁଛି। ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ କୌଣସି ଖନନ କାର୍ଯ୍ୟ କରିବାକୁ ଅନୁମତି ନଥିବା ବେଳେ ଜେସିବି ଓ ଭାଇବ୍ରେଟର ମେସିନ ଲଗାଇ ଖନନ ହେଉଛି, ଯାହାଫଳରେ ନାଟ ମଣ୍ଡପରେ ବିରାଟ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସେବାୟତ। ସେପଟେ ଏଏସ୍ଆଇ ସୁପରିନଟେଣ୍ଡେଣ୍ଟ ମଧ୍ୟ ନାଟ ମଣ୍ଡପରେ ପୂର୍ବରୁ କୌଣସି ଫାଟ ନଥିବା ସ୍ୱୀକାର କରିବା ପରେ ଖନନ ଯୋଗୁଁ ଫାଟ ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ଫାଟଟା ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଏହା ମେସିନ୍ ଲାଗିକି କାମ ହେଉଛି, ଶ୍ରୀମନ୍ଦିର ଚାରିପଟର ପୂର୍ବ ପଶ୍ଚିମ ତରଫ ବାଲି ଖସି ଯାଉଛି। ବାଲି ଧସି ପଡ଼ିଲେ ମନ୍ଦିର ଖସି ପଡ଼ିବ, ଏହା ଶାସ୍ତ୍ର ମଧ୍ୟ କହୁଛି। ଯେହେତୁ ବାଲି ପାହାଡ଼ ଉପରେ ଶ୍ରୀମନ୍ଦିର ନିର୍ମିତ ହୋଇକି ଅଛି, ତ ଟେକ୍ନିକାଲ ବାଲା କ'ଣ କରିଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଆମ ପାଖରେ ଜ୍ଞାନ ଅଛି, ଶ୍ରୀମନ୍ଦିର ଚାରିପଟୁ ଯେତେବେଳେ ବାଲିର ଧସା ଖସିବ ସେତେବେଳେ ମନ୍ଦିର ପରିସ୍ଥିତିଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। କିଛି ଦିନ ତଳେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ତଦାରଖ କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶ୍ରୀମନ୍ଦିର 100 ମିଟର ପରିଧି ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ଥିବାବେଳେ ସବୁ ନିୟମକୁ ଜଳାଞ୍ଜଳି ଦେଇ ମେସିନ୍ ଲଗାଇ ଗାତ ଖୋଳୁଛନ୍ତି ରାଜ୍ୟ ସରକାର, ଯାହା ଶ୍ରୀମନ୍ଦିର ପ୍ରତି ବଡ଼ ବିପଦ ଆଣିଦେଉଛି। କିଛି ବର୍ଷ ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଛାତ ଓ କାନ୍ଥରୁ ପାଣି ଗଳୁଥିବା ନେଇ ଏସ୍ଆଇ ଅଧିକାରୀ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲେ ମଧ୍ୟ ଏଯାଏଁ ତାହାର ମରାମତି କରାଯାଇ ନାହିଁ। ଏଭଳି ସ୍ଥିତିରେ ମେସିନ୍ ଦ୍ୱାରା ଗାତ ଖୋଳା ହେବା ଯୋଗୁଁ ରତ୍ନଭଣ୍ଡାର ଆହୁରି ଦୁର୍ବଳ ଓ ଅସୁରକ୍ଷିତ ହେଉଥିବା କହିଛନ୍ତି ବୁଦ୍ଧିଜୀବୀ। ଜୋରରେ ଖନନ ହେଲାରୁ ତା ଭାଇବ୍ରେଟରରେ ନାଟମଣ୍ଡପରେ ଫାଟ ହେଲା, ତାହେଲେ ମନ୍ଦିର କାହିଁକି ନ ଭୁଶୁଡ଼ିବ, ଆମର ତ ସେଇ ଡାଉଟ୍ଟା ପ୍ରଥମରୁ ଅଛି। ଯେଉଁ ଏଡ଼େ ଏଡ଼େ ଗାତ ସେଠି ଖୋଳା ହେଉଛି ମନ୍ଦିରର, ଯେହେତୁ କୌଣସି ନାହିଁ ମାନେ ବାଲି ସ୍ତୂପ ଉପରେ ଅଛି, ତାହେଲେ ମନ୍ଦିର କାଳେ ଭବିଷ୍ୟତରେ ଭୁଶୁଡ଼ି ପଡ଼ିବ, ଆମର ଡାଉଟ୍ଟା ତ ସେଇଟା, ସରକାର କ୍ଲିୟର କରନ୍ତୁ। ନାଟମଣ୍ଡପ ମନ୍ଦିର ଯେଉଁ ଦେଖୁଛନ୍ତି ତାର ଫାଟ ନଥିଲା, କାହିଁକିନା ସେଥିପାଇଁ ଗୋଟେ ମେସିନ୍ ଲାଗିଥିଲା, ଦେଖିଲେ କାଳେ ଫାଟ ସୃଷ୍ଟି ହେବା ପରେ ଜଣାପଡ଼ିବ, କିନ୍ତୁ ସରକାର ଆକୁ ଲୁଚାଇଛନ୍ତି। ଏ ବିରାଟ ଏକ ଫାଟ ହୋଇଛି, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ। ଓଡ଼ିଶା ସରକାର, ଭାରତର ସରକାର, ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଆସିକି ଦୃଷ୍ଟି ଦେବା ଦରକାର, ଯେଉଁ ଖୋଳାଖୋଳି ହେଉଛି ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗଭୀର ଖନନ ଯୋଗୁଁ କେବଳ ଯେ ନାଟ ମଣ୍ଡପରେ ଫାଟ ଓ ରତ୍ନଭଣ୍ଡାର ଦୁର୍ବଳ ହେଉଛି ତାହା ନୁହେଁ, ବରଂ ଶ୍ରୀମନ୍ଦିରର ଅନେକ ଜାଗାରେ ଏହାର ପ୍ରଭାବରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।